ଓମ୍ ଶାନ୍ତି। ଆଜି 25 ଅଗଷ୍ଟ 2026ର ସାକାର ମହାବାକ୍ୟ। ବାବା କହୁଛନ୍ତି, ପ୍ରାତଃ ମୁରଲୀ, ମିଠେ ବଚ୍ଚେ, ବାବା ଏବଂ ସମ୍ପତ୍ତିକୁ ମନେ ପକାଇବା ଦ୍ୱାରା ତୁମର ଆମଦାନୀ ହେବା ସହିତ ସୁସ୍ଥ ମଧ୍ୟ ରହୁଛ। ତୁମେ ଅମର ହୋଇଯାଉଛ। ପ୍ରଶ୍ନ: ହୃଦୟକୁ ଶୁଦ୍ଧ କରିବାର ସହଜ ଉପାୟ କ'ଣ? ଉତ୍ତର: ଯେଉଁଠି ବି ରହିଲେ ମଧ୍ୟ ଟ୍ରଷ୍ଟି ହୋଇ ରୁହ। ସର୍ବଦା ଭାବ ଯେ ମୁଁ ଶିବବାବାଙ୍କ ଭଣ୍ଡାରରୁ ଖାଉଛି। ଶିବବାବାଙ୍କ ଭଣ୍ଡାରରୁ ଭୋଜନ କଲାବାଲାଙ୍କର ହୃଦୟ ଶୁଦ୍ଧ ହୋଇଥାଏ। ପ୍ରବୃତ୍ତିରେ ରହି ଯଦି ଶ୍ରୀମତ ଅନୁଯାୟୀ ଟ୍ରଷ୍ଟି ହୋଇ ରହିବ, ତେବେ ତାହା ମଧ୍ୟ ଶିବବାବାଙ୍କର ଭଣ୍ଡାରା ଅର୍ଥାତ୍ ରୋଷେଇ ଘର ଅଟେ। ଏହା ହେଲା ମନରେ ସମର୍ପଣ। ଓମ୍ ଶାନ୍ତି। ଜନ୍ମ-ଜନ୍ମାନ୍ତର ଧରି ଅଧାକଳ୍ପ ପିଲାମାନେ ସତ୍ସଙ୍ଗ କରିଛନ୍ତି। ସାଧୁ, ସନ୍ଥ, ପଣ୍ଡିତ ଆଦି ସବୁ ମନୁଷ୍ୟମାନଙ୍କର ସତ୍ସଙ୍ଗ ହୋଇଥାଏ। କିନ୍ତୁ ଏହା କୌଣସି ମନୁଷ୍ୟମାନଙ୍କର ସତ୍ସଙ୍ଗ ନୁହେଁ। ଏହାକୁ ଆତ୍ମିକ ସତ୍ସଙ୍ଗ କୁହାଯାଉଛି। ସୁପ୍ରିମ ଆତ୍ମା ଶିବବାବା ଆତ୍ମାମାନଙ୍କ ସହିତ ରୁହ-ରିହାନ ଅର୍ଥାତ୍ ସତ୍ସଙ୍ଗ କରୁଛନ୍ତି ମାନେ କଥାବାର୍ତ୍ତା ବାର୍ତ୍ତାଳାପ କରୁଛନ୍ତି। ଏଠାରେ ତୁମେ କୌଣସି ମନୁଷ୍ୟଠାରୁ ଶୁଣୁନାହଁ, ଦେବତାଙ୍କଠାରୁ ମଧ୍ୟ ଶୁଣୁନାହଁ। ଏଠାରେ ତୁମେ ଭଗବାନଙ୍କଠାରୁ ଶୁଣୁଛ। ଭଗବାନଙ୍କୁ ସର୍ବଦା ନିରାକାର ବୋଲି କୁହାଯାଏ। ଭଗବାନ ସେତେବେଳେ ଆସିଥାନ୍ତି ଯେତେବେଳେ ପିଲାମାନଙ୍କୁ ଭଗବାନ ଭଗବତୀ କରାଇବା ପାଇଁ ପାଠ ପଢ଼ାଇବାକୁ ପଡ଼େ। ଭଗବାନ ଓ ଭଗବତୀର ପଦ ଏକମାତ୍ର ଭଗବାନଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ତୁମେ ସନ୍ତାନମାନେ ଜାଣିଛ କଳ୍ପ-କଳ୍ପ ସଙ୍ଗମଯୁଗ ହେଲେ ନିରାକାର ଭଗବାନ ଆସି ଆମକୁ ଜ୍ଞାନ ଦେଇଥାନ୍ତି। ଏକଥା କେବଳ ତୁମେ ହିଁ ବୁଝୁଛ। ଅନ୍ୟମାନେ ବୁଝିବା ପାଇଁ ଏହା ବହୁତ କଠିନ। ଶିବବାବା ଆସୁଛନ୍ତି ନିଶ୍ଚୟ, କିନ୍ତୁ ତାଙ୍କ ବଦଳରେ ଶ୍ରୀକୃଷ୍ଣଙ୍କୁ ଗୀତାର ଭଗବାନ ବୋଲି କହିଦେଉଛନ୍ତି। ତେଣୁ ନିଶ୍ଚୟ ସମସ୍ତଙ୍କ ବୁଦ୍ଧିରେ ମନୁଷ୍ୟ ଶରୀର ହିଁ ଆସୁଥିବ। ତୁମେ ହିଁ ଦୈବୀଗୁଣଧାରୀ ଥିଲ ଓ ଏବେ ବର୍ତ୍ତମାନ ଆସୁରୀ ଗୁଣଧାରୀ ହୋଇଯାଇଛ। ପୁଣି ଏବେ ଦୈବୀଗୁଣଧାରୀ ହେଉଛ। ଦୈବୀଗୁଣଧାରୀଙ୍କୁ ଈଶ୍ୱରୀୟ ସମ୍ପ୍ରଦାୟ ଏବଂ ଆସୁରୀ ଗୁଣଧାରୀଙ୍କୁ ଅସୁର ସମ୍ପ୍ରଦାୟର ବୋଲି କୁହାଯାଇଥାଏ। ଏବେ ନିରାକାର ବାବା ନିରାକାର ସମ୍ପ୍ରଦାୟ ଅର୍ଥାତ୍ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ସେଥିପାଇଁ ଈଶ୍ୱରୀୟ ସମ୍ପ୍ରଦାୟ ଅଥବା ଆତ୍ମିକ ସମ୍ପ୍ରଦାୟ କୁହାଯାଉଛି, ଯାହାକୁ ଆତ୍ମିକ ବାବା ଆସି ପାଠ ପଢ଼ାଉଛନ୍ତି। ଏବେ ତୁମେ ଆତ୍ମ-ଅଭିମାନୀ ହେଉଛ, ଆମେ ଆତ୍ମା ଅଟୁ, ବାବା ଆମକୁ ପାଠ ପଢ଼ାଉଛନ୍ତି। କହୁଛନ୍ତି, ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ବାବା ଆତ୍ମାମାନଙ୍କୁ ହିଁ ପାଠ ପଢ଼ାଉଛନ୍ତି। ସିଏ ହିଁ ନଲେଜଫୁଲ ଅଟନ୍ତି ଓ ଋଷିମୁନି ଆଦି ତ ସମସ୍ତେ ନେତି-ନେତି କହୁଛନ୍ତି ଅର୍ଥାତ୍ ଆମେ ଆତ୍ମାକୁ ଜାଣିନାହୁଁ। ଜ୍ଞାନର ସାଗର ସମ୍ମୁଖକୁ ନ ଆସିଲେ ଜ୍ଞାନ କିପରି ବୁଝାଇବେ? ଏହା ଭଲ ଭାବରେ ବୁଝିବାର କଥା। ଆମକୁ କୌଣସି ମନୁଷ୍ୟ ପାଠ ପଢ଼ାଉ ନାହାଁନ୍ତି। ଆମକୁ ବାବା ପାଠ ପଢ଼ାଉଛନ୍ତି। ସେ ଅବିନାଶୀ ପିତା ନିରାକାର ଅଟନ୍ତି। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଯାଇଛି ସାକାର ଓ ନିରାକାର ଦୁଇଜଣ ପିତା ପ୍ରତ୍ୟେକଙ୍କର ଅଛନ୍ତି। ଜଣେ ଆତ୍ମାର, ଆଉ ଜଣେ ଶରୀରର। ଶରୀରର ପିତା ସାକାର ଆଉ ଆତ୍ମାର ପିତା ନିରାକାର। ଆତ୍ମିକ ବାବା ହିଁ ଆସି ଆତ୍ମାମାନଙ୍କୁ ପାବନ କରାଉଛନ୍ତି। ତୁମେ ଜାଣିଛ ଯେ ଆମେ ପାବନ ଥିଲୁ, ପତିତ ହେଲୁ, ପୁଣି ପତିତରୁ ପାବନ କିପରି ହେଉଛୁ। ଚିତ୍ର ମଧ୍ୟ ସମ୍ମୁଖରେ ରହିଛି। ବାବା ରାୟ ଦେଉଛନ୍ତି ଯେ ଘଡ଼ିକୁ ଘଡ଼ି ଚକ୍ର ସମ୍ମୁଖରେ ଯାଇ ବସିଲେ ବୁଦ୍ଧିରେ ସମସ୍ତ ଜ୍ଞାନ ଆସିଯିବ ଯେ ଆମେ ଏବେ ସଙ୍ଗମଯୁଗରେ ବସିଛୁ ଓ ଅନ୍ୟମାନେ ନିଜକୁ କଳିଯୁଗରେ ଅଛନ୍ତି ବୋଲି ଭାବୁଛନ୍ତି। କଳିଯୁଗକୁ ଘୋର ଅନ୍ଧକାର କୁହାଯାଇଥାଏ। ଏବେ ତୁମେ ସଙ୍ଗମଯୁଗରେ ଅଛ। ଏବେ ତୁମକୁ ଜ୍ଞାନର ଆଲୋକ ମିଳୁଛି। ସତ୍ୟଯୁଗରେ ପୁଣି ତୁମକୁ ଏହି ଜ୍ଞାନ ମିଳିବ ନାହିଁ। ବାବା ଆସିଲେ ହିଁ ଘୋର ଆଲୋକ ହୋଇଥାଏ। ଏହି ସଙ୍ଗମଯୁଗ ହେଉଛି ହିଁ କଲ୍ୟାଣକାରୀ ଯୁଗ। ଏହି ଯୁଗ ପରି ଅନ୍ୟ କୌଣସି ଯୁଗ ହେବ ହିଁ ନାହିଁ, ଯେତେବେଳେ କି ବାବା ଆସୁଛନ୍ତି। ସତ୍ୟଯୁଗକୁ କଲ୍ୟାଣକାରୀ ଯୁଗ କୁହାଯିବ ନାହିଁ। ସେଠାରେ କାହାର କଲ୍ୟାଣ ହୁଏ ନାହିଁ। ସମସ୍ତଙ୍କର କଲ୍ୟାଣ ସଙ୍ଗମଯୁଗରେ ହିଁ ହୁଏ। ସତ୍ୟଯୁଗରେ ତାର ପରିଣାମ, ତାର ଖୁସି, ତାର ରେଜଲ୍ଟ, ଫଳ ତାଙ୍କୁ ମିଳେ। ବାବା କହୁଛନ୍ତି, କଲ୍ୟାଣ ତ ସଙ୍ଗମଯୁଗରେ ହିଁ ହୋଇଥାଏ। ସତ୍ୟଯୁଗରେ ତ ସମସ୍ତେ କଲ୍ୟାଣରେ ଥାଆନ୍ତି। ସଙ୍ଗମଯୁଗରେ ଏହି କଳିଯୁଗକୁ ସତ୍ୟଯୁଗ ଅର୍ଥାତ୍ କଲ୍ୟାଣକାରୀ ଯୁଗ କରାଉଛନ୍ତି। ତେଣୁ ଏବେ ଦେଖ, ତୁମର କେତେ କଲ୍ୟାଣ ହେଉଛି। କେବଳ ବାବା ଓ ସମ୍ପତ୍ତିକୁ ସ୍ମରଣ କରିବା ଦ୍ୱାରା ତୁମର କେତେ ଆମଦାନୀ ହେଉଛି। ରୋଜଗାରକୁ ରୋଜଗାର ହେଉଛି ଓ ସୁସ୍ଥକୁ ସୁସ୍ଥ ମଧ୍ୟ ରହୁଛ। ତୁମର ଜୀବନ ଅମର ହେଉଛି। ତୁମର କେବେ ଅକାଳ ମୃତ୍ୟୁ ହେବ ନାହିଁ। ତେଣୁ ପିଲାମାନେ କେତେ ଖୁସି ହେବା ଦରକାର, କାହିଁକି ନା ତୁମ ବୁଦ୍ଧିରେ ସବୁ ଜ୍ଞାନ ଭରପୁର ହୋଇ ରହିଛି। ଏଠାକୁ ତୁମେ ଆସୁଛ, ତେଣୁ ପୁରୁଷାର୍ଥ କରି ମ୍ୟୁଜିୟମରେ ଥିବା ଚିତ୍ରଗୁଡ଼ିକୁ ବୁଝାଇବା ପାଇଁ ଯୋଗ୍ୟ ହେବା ଦରକାର। ନିଜକୁ ଯୋଗ୍ୟ କରାଇବା ପାଇଁ 7-8 ଦିନ ବସି ଶିଖ। ଅଭ୍ୟାସ ହୋଇଗଲେ ତୁରନ୍ତ ଯାଇ ସେବା କର। ସେବା କରି ପୁଣି ଫେରିଆସ। ଏହାକୁ ଶିଖିବା ତ ବହୁତ ସହଜ। ଚିତ୍ରକୁ ସମ୍ମୁଖରେ ଦେଖିବା ମାତ୍ରେ ହିଁ ବୁଦ୍ଧିରେ ଆସିଯାଉଛି ଯେ ଆମେ ସଙ୍ଗମଯୁଗରେ ବସିଛୁ। ଆଜିର ଦୁନିଆରେ ବହୁତ ମନୁଷ୍ୟ ରହିଛନ୍ତି, କାଲି ବହୁତ ଅଳ୍ପ ସଂଖ୍ୟକ ରହିବେ। ଏତେ ସବୁ ମନୁଷ୍ୟମାନେ ଘରକୁ ବାହୁଡ଼ିଯିବେ। ଏବେ ବାବା ସ୍ୱୟଂ ଆସିଛନ୍ତି। ପିଲାମାନଙ୍କର କେତେ ଇଜ୍ଜତ ରଖୁଛନ୍ତି। ଦୂରଦେଶର ବାସିନ୍ଦା ପରଦେଶକୁ ଆସିଛନ୍ତି। ରାବଣର ଦେଶ ପରଦେଶ ଅଟେ ନା। ରାମଙ୍କ ଦେଶରେ ତ କେବେ ରାବଣ ଆସିପାରିବ ନାହିଁ। ଏହା ଉପରେ ଏକ କାହାଣୀ ଅଥବା କଥା ମଧ୍ୟ ଶୁଣାଇଥାନ୍ତି। ଯେଉଁ କଥା ଶୁଣାଉଛନ୍ତି, ସେସବୁ ହେଉଛି କାହାଣୀ। ନା କାହାଣୀରେ କୌଣସି ସାରମର୍ମ ଅଛି ନା ଉପନ୍ୟାସରେ। ଉପନ୍ୟାସ ବି କେତେ ଢେର ବିକ୍ରି ହେଉଛି। କେବଳ ନୋଭେଲ୍ସ ଅର୍ଥାତ୍ ଉପନ୍ୟାସ ବିକ୍ରି କରି ଲୋକ ଲକ୍ଷପତି ହୋଇଯାଉଛନ୍ତି। ଏବେ ତୁମ ପିଲାମାନଙ୍କ ପାଳନା ବାବାଙ୍କ ହାତରେ ହେଉଛି। ବାସ୍ ତୁମ ସହିତ ଖାଇବୁ ଅର୍ଥାତ୍ ତୁମ ଭଣ୍ଡାରରୁ ଖାଇବୁ। ତୁମର ସମସ୍ତ ପାଳନା ତ ଏଇଠାରେ ହିଁ ହେଉଛି। ଯେଉଁମାନେ ସମର୍ପଣ ହୋଇଛନ୍ତି, ତାଙ୍କର ପାଳନା ତ ହେଉଛି, କିନ୍ତୁ ଯିଏ ମନରେ ବି ଭାବୁଛନ୍ତି ଯେ ଏ ସବୁକିଛି ଈଶ୍ୱରଙ୍କର ଅର୍ଥାତ୍ ବାବାଙ୍କର, ମୁଁ ନିମିତ୍ତ, ମୁଁ ଶ୍ରୀମତରେ ଚାଲି ଖର୍ଚ୍ଚ ଆଦି କରୁଛି, ଏହିପରି ଯିଏ ଭାବୁଛନ୍ତି, ସିଏ ମଧ୍ୟ ଶିବବାବାଙ୍କ ଭଣ୍ଡାରରୁ ଖାଉଛନ୍ତି। ଶିବବାବାଙ୍କ ଭଣ୍ଡାରରୁ ଖାଇବା ଦ୍ୱାରା ହୃଦୟ ଶୁଦ୍ଧ ହୋଇଥାଏ। ଏପରି ନୁହେଁ ଯେ ସିଏ ଶିବବାବାଙ୍କ ଭଣ୍ଡାରରୁ ଖାଉନାହାନ୍ତି। ବାବାଙ୍କ ନିର୍ଦ୍ଦେଶରେ ଚାଲୁଥିବା ପିଲାମାନେ ମଧ୍ୟ ଯେପରି ବାବାଙ୍କ ଭଣ୍ଡାରରୁ ହିଁ ଖାଉଛନ୍ତି। ଯେଉଁ ଭଣ୍ଡାରରୁ ଖାଇଲେ ସେ ଭଣ୍ଡାର ଭରପୁର, କାଳକଣ୍ଟକ ଦୂର। ଏହା ପରେ ତୁମର କେବେ ବି ଅକାଳ ମୃତ୍ୟୁ ହେବ ନାହିଁ। ବାବାଙ୍କ ଭଣ୍ଡାରରୁ ଖାଇଲେ ଅକାଳ ମୃତ୍ୟୁ ହେବ ନାହିଁ। ବର୍ତ୍ତମାନ ହିଁ ଶିବବାବା ଆସୁଛନ୍ତି, ତାଙ୍କର ମହିମା ବି ଗାନ କରାଯାଉଛି। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ତାଙ୍କର ଭଣ୍ଡାରା କିପରି ହୋଇଥାଏ, ଏକଥା କେହି ବି ଜାଣିନାହାନ୍ତି। ବାବା ମଧ୍ୟ ପ୍ରତ୍ୟକ୍ଷରେ ଆସୁଛନ୍ତି ନା। ଯେଉଁ ସନ୍ତାନମାନେ ବି ଆସୁଛନ୍ତି, ତାଙ୍କୁ ଶିବବାବାଙ୍କ ଭଣ୍ଡାରାରୁ ଖାଦ୍ୟ ମିଳୁଛି। ଆଚ୍ଛା, ପୁରୁଷମାନେ ଯଦି ସମର୍ପଣ ହେଲେ ତ ଠିକ୍ ଅଛି। ଯଦି ସିଏ ସମର୍ପଣ ହେବେ ନାହିଁ, ତେବେ ମାତାମାନେ କ'ଣ କରିବେ? କାହିଁକି ନା ରୋଜଗାର ହେଉଛି ସ୍ୱାମୀର। ସିଏ ତ ସମର୍ପଣ ହେଉନାହାନ୍ତି। ସ୍ୱାମୀ ଆମଦାନୀ କଲେ ହିଁ ତ ସ୍ତ୍ରୀ ଖାଇବ ନା। ହଁ, ଉଭୟ ସମର୍ପଣ ହେଲେ ଶିବବାବାଙ୍କ ଭଣ୍ଡାରାରୁ ପାଳନା ହୋଇପାରିବ। ଏହି କଥା ବାବା ପିଲାମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି। ବୁଦ୍ଧିରେ ରଖିବାକୁ ହେବ ଯେ ଆମେ ବାବାଙ୍କ ପାଖରେ ବସିଛୁ। ଯେ ପର୍ଯ୍ୟନ୍ତ କର୍ମାତୀତ ଅବସ୍ଥା ନ ହୋଇଛି, ଦିନକୁ ଦିନ ଆମେ ନିଜ ସ୍ୱରାଜ୍ୟର ନିକଟତର ହେଉଛୁ। ସମୟ ବିତି ଚାଲିଛି, ତୁମେ ନିକଟତର ହୋଇ ଚାଲିଛ। ସତ୍ୟଯୁଗର ପ୍ରଥମ ବର୍ଷ ହେବାକୁ ଏବେ କେତେ ବର୍ଷ ବାକି ଅଛି ବୋଲି କୁହାଯିବ? ଏବେ ଆମେ କେତେ ନିକଟତର ହୋଇଗଲୁଣୁ। ବାବା କହୁଛନ୍ତି, ପିଲାମାନେ, ଏବେ ତୁମର 84 ଜନ୍ମର ଚକ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତୁମେ ଏବେ 84 ଜନ୍ମର ଚକ୍ରକୁ ଜାଣିଛ। ଚକ୍ରକୁ ଦେଖିବା ମାତ୍ରେ ହିଁ କହିବ ଯେ ଏବେ ଆମେ ସଙ୍ଗମଯୁଗରେ ଅଛୁ। ଏପଟେ କଳିଯୁଗ, ସେପଟେ ସତ୍ୟଯୁଗ। କାଲି ଆମେ ନିଜ ସୁଖଧାମରେ ଥିବା। ଏକଥା ଦୁନିଆ ଜାଣିନାହିଁ। ସେମାନେ ଅତି ଘୋର ଅନ୍ଧକାରରେ ଅଛନ୍ତି। ତୁମ ସନ୍ତାନମାନଙ୍କୁ ବହୁତ ଖୁସି ହେବା ଦରକାର। ଅବିନାଶୀ ବାବାଙ୍କଠାରୁ ଆମେ 21 ଜନ୍ମ ପାଇଁ ରୋଜଗାର କରୁଛୁ। ସର୍ବଦା ସୁଖର ସମ୍ପତ୍ତି ପାଉଛୁ। ଏହି ଖୁସି ରହୁଛି। ସ୍ୱର୍ଗବାସୀ ହେବା, ଏହା ତୁମର ଭାଗ୍ୟରେ ହିଁ ଅଛି। ସ୍ୱର୍ଗ ଏକ ଆଶ୍ଚର୍ଯ୍ୟଜନକ ଜିନିଷ। ଯେପରି ସାତଟି ସପ୍ତାଶ୍ଚର୍ଯ୍ୟ ଦେଖାଇଥାନ୍ତି ନା, ଏହା ତ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଏହି ଆଶ୍ଚର୍ଯ୍ୟଜନକ ସ୍ୱର୍ଗର ଚିତ୍ର ମଧ୍ୟ ରହିଛି। ଏହି ଲକ୍ଷ୍ମୀ-ନାରାୟଣ ସ୍ୱର୍ଗର ମାଲିକ ଥିଲେ। ସେଥିପାଇଁ ବାବା ଲେଖିଥିଲେ, ଉପରେ ସୂର୍ଯ୍ୟବଂଶୀ ଓ ତଳେ ଚନ୍ଦ୍ରବଂଶୀଙ୍କର ଲେଖିଲେ ଅଧାକଳ୍ପ ପୂରା ହୋଇଯିବ।। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ପ୍ରତ୍ୟେକେ 1250 ବର୍ଷ। ତେବେ ତ ପୁଣି ଲକ୍ଷ ଲକ୍ଷ ବର୍ଷର କଥା ହିଁ ଉଡ଼ିଯିବ। ସେଠାରେ ଅର୍ଥାତ୍ ଦୁନିଆରେ ବାହୁବଳରେ କେତେ ଖର୍ଚ୍ଚ ହେଉଛି। ଏଠାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଛି ହେଲେ ଖର୍ଚ୍ଚ ହେଉନାହିଁ। ଏହା ହେଉଛି ବାବା ଓ ପିଲାମାନଙ୍କ ମଧ୍ୟରେ ସମ୍ବନ୍ଧର ହିସାବ। ଖର୍ଚ୍ଚର କଥା ହିଁ ନାହିଁ। ଏଠାରେ ପିଲାମାନେ ଆସି ସତେଜ ହୁଅନ୍ତୁ, ସେଥିପାଇଁ ଘର ଆଦି ତିଆରି କରୁଛନ୍ତି। ଏହା ପିଲାମାନଙ୍କର ହିଁ ପଇସା। ତେଣୁ ଏହି କଳିଯୁଗର ଅନେକ ଦିନ ବିତିଗଲାଣି। ବାକି ଅଳ୍ପ ଦିନ ରହିଛି। ଖର୍ଚ୍ଚ କିଛି ହେଲେ ବି ନାହିଁ। ତୁମେ ବିନା କଉଡ଼ି ଖର୍ଚ୍ଚରେ ଜୀବନ୍ମୁକ୍ତି ପାଉଛ। ଏଥିରେ କେବଳ ମେହନତର କଥା ରହିଛି। ଭଗବାନଙ୍କୁ ତ ସବୁ ଭକ୍ତମାନେ ସ୍ମରଣ କରୁଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ଭଗବାନ କିଏ? ଭଗବାନଙ୍କୁ ନ ଜାଣିବା କାରଣରୁ ବହୁତଙ୍କୁ ଭଗବାନ ବୋଲି ମାନି ନେଉଛନ୍ତି। ଏବେ ତୁମ ସନ୍ତାନମାନଙ୍କୁ ସତ୍ୟ ବାବାଙ୍କର ପରିଚୟ ଦେବାକୁ ହେବ। ପିଲାମାନଙ୍କର ଅସରନ୍ତି ଖୁସି ରହିବା ଦରକାର। ବେହଦର ବାବା ଆମକୁ ସ୍ୱର୍ଗର ମାଲିକ କରିବା ପାଇଁ ପାଠ ପଢ଼ାଉଛନ୍ତି। ବାବା ଆସି ସ୍ୱର୍ଗର ସ୍ଥାପନା ଓ ନର୍କର ବିନାଶ କରାଉଛନ୍ତି। ସେଥିପାଇଁ ମହାଭାରତ ଲଢ଼ାଇ ମଧ୍ୟ ସାଥିରେ ରହିଛି। ପ୍ରତ୍ୟେକ 5000 ବର୍ଷରେ ଥରେ ଏହି ଚକ୍ର ଘୁରୁଛି। ବାବା ମଧ୍ୟ କଳ୍ପ-କଳ୍ପ ପ୍ରତ୍ୟେକ କଳ୍ପର ସଙ୍ଗମଯୁଗରେ ଆସୁଛନ୍ତି। ଗୀତାରେ ସେମାନେ ପୁଣି ଯୁଗେ ଯୁଗେ ଲେଖିଦେଇଛନ୍ତି। ସେଥିରେ ପୁଣି ପାଞ୍ଚଟି ଯୁଗ ରହିଛି। ତେବେ ପାଞ୍ଚଥର ଆସିବେ। ପୁଣି 24 ଅବତାର, ଅମୁକ ଅବତାର କାହିଁକି ଲେଖିଛନ୍ତି? ମନୁଷ୍ୟମାନେ କେତେ ଯଜ୍ଞ, ତପ, ତୀର୍ଥ ଆଦି କରୁଛନ୍ତି। ଭାବୁଛନ୍ତି ଏସବୁ ଭଗବାନଙ୍କ ସହିତ ମିଶିବାର ରାସ୍ତା। କିନ୍ତୁ ଭଗବାନଙ୍କ ପାଖକୁ ତ କେହି ହେଲେ ବି ଯାଇପାରିବେ ନାହିଁ। ଅଧାକଳ୍ପ କେତେ ମୁଣ୍ଡ ପିଟୁଛନ୍ତି। ଜନ୍ମ-ଜନ୍ମାନ୍ତର ଚକ୍ର ଲଗାଇଲେ, ଏସବୁ କଲେ, ତଥାପି ବି ବାବା ମିଳିଲେ ନାହିଁ। ଏବେ ବାବା ତୁମ ସନ୍ତାନମାନଙ୍କର କେତେ ନିକଟରେ ଅଛନ୍ତି। ତୁମ ସହିତ କଥା ହୋଇ ତୁମକୁ ବୁଝାଉଛନ୍ତି। ତୁମେ ଜାଣିଛ ଯେ କଳ୍ପ-କଳ୍ପ ଆମେ ଏହିପରି ମିଶୁଛୁ। ଯାହା କିଛି ବିତିଗଲା ପୁଣି କଳ୍ପ-କଳ୍ପ ହେବ। ଏହି ଦାଦା ପୁଣି ଅଳଙ୍କାର ବ୍ୟବସାୟୀ ହେବେ। ତାଙ୍କ ମଧ୍ୟରେ ବାବା ପୁଣି ପ୍ରବେଶ କରିବେ। ସେହି ସନ୍ତାନମାନେ ଆସି ପୁନର୍ବାର ବାବାଙ୍କର ହେବେ ଓ ପୁନର୍ବାର ସ୍ୱର୍ଗର ସମ୍ପତ୍ତି ନେବେ। ବାବାଙ୍କର ତୁମ ପିଲାମାନଙ୍କ ସହିତ ଏହି ଅନାଦି ଅବିନାଶୀ ଅଭିନୟ କଳ୍ପ-କଳ୍ପ ଏହିପରି ପୁନରାବୃତ୍ତି ହୋଇଚାଲିଛି। ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା-ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମେ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କ ପ୍ରତି ବହୁତ ବହୁତ ୟାଦ, ପ୍ୟାର ଏବଂ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ଏହା ହେଉଛି କଲ୍ୟାଣକାରୀ ସଙ୍ଗମ ଯୁଗ। ଏଥିରେ ପ୍ରତ୍ୟେକ କଥାରେ କଲ୍ୟାଣ ରହିଛି। ଆମଦାନୀ ହିଁ ଆମଦାନୀ ହେଉଛି। ତେଣୁ ବାବା ଏବଂ ସମ୍ପତ୍ତିକୁ ମନେ ପକାଇ 21 ଜନ୍ମ ପାଇଁ ଜୀବନକୁ ଅମର କରିବାକୁ ହେବ। 2 ନମ୍ବର, ପ୍ରବୃତ୍ତିରେ ରହି ମଧ୍ୟ ମନ ଏବଂ ବୁଦ୍ଧି ଦ୍ୱାରା ସମର୍ପଣ ହେବାକୁ ପଡ଼ିବ। ଶ୍ରୀମତ ଆଧାରରେ ଖର୍ଚ୍ଚ କରିବାକୁ ହେବ। ସମ୍ପୂର୍ଣ୍ଣ ଟ୍ରଷ୍ଟି ବା ନିମିତ୍ତ ହୋଇ ରହିବାକୁ ପଡ଼ିବ। ଶିବବାବାଙ୍କ ଭଣ୍ଡାରା ଭରପୁର, କାଳ କଣ୍ଟକ ଦୂର। ବାବା ସୁନ୍ଦର ବରଦାନ ଦେଉଛନ୍ତି। ବରଦାନ: ସହଯୋଗର ଶକ୍ତି ଦ୍ୱାରା ଅସହଯୋଗୀମାନଙ୍କୁ ସହଯୋଗୀ କରୁଥିବା ବାପ ସମାନ ପରୋପକାରୀ ଭବ। ସହଯୋଗୀମାନଙ୍କ ସହିତ ସହଯୋଗୀ ହେବା, ଏହା କୌଣସି ମହାବୀରତା ନୁହେଁ। କିନ୍ତୁ ବାବା ଯେପରି ଅପକାରୀମାନଙ୍କର ମଧ୍ୟ ଉପକାରୀ କରୁଛନ୍ତି, ସେହିପରି ତୁମେ ପିଲାମାନେ ମଧ୍ୟ ବାବାଙ୍କ ସମାନ ହୁଅ। ଯିଏ ଯେତେ ବି ଅସହଯୋଗୀ ହେଉନା କାହିଁକି, ତୁମେ କିନ୍ତୁ ନିଜର ସହଯୋଗର ଶକ୍ତି ଦ୍ୱାରା ଅସହଯୋଗୀକୁ ମଧ୍ୟ ସହଯୋଗୀ କରିଦିଅ। ଏଭଳି ଭାବ ନାହିଁ ଯେ ଏହି କାରଣରୁ ଇଏ ଆଗକୁ ବଢ଼ିପାରୁ ନାହିଁ। ଦୁର୍ବଳରୁ ଦୁର୍ବଳ ମନେକରି ଛାଡ଼ିଦିଅ ନାହିଁ, କିନ୍ତୁ ତାକୁ ବଳ ଦେଇ ବଳବାନ କର। ଏହି କଥା ଉପରେ ଯଦି ବିଶେଷ ଧ୍ୟାନ ଦେବ, ତେବେ ସେବାର ଯୋଜନା ପୂର୍ବକ ଗହଣା ରୂପରେ ହୀରା ଚମକିବାକୁ ଲାଗିବ, ଅର୍ଥାତ୍ ସହଜରେ ପ୍ରତ୍ୟକ୍ଷତା ହୋଇଯିବ। ସ୍ଲୋଗାନ: କ୍ରୋଧର କାରଣ ହେଲା ବ୍ୟର୍ଥ ବା ଈର୍ଷା। ଏହା ହିଁ ଚିଡ଼ଚିଡ଼ାପଣିଆର ମୂଳ ମଞ୍ଜି ଅଟେ। ପ୍ରଥମେ ଏହାକୁ ସମାପ୍ତ କର। ये ଅବ୍ୟକ୍ତ ଇଶାରେ हैं। ଅପବିତ୍ରତାର ବୀଜକୁ ମଧ୍ୟ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ହୁଅ। ପବିତ୍ରତା ହେଲା ମୂଳଦୁଆ ଏବଂ ମୂଳଦୁଆ ରୂପରେ ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କରିବା ମଧ୍ୟ ସାଧାରଣ କଥା ଅଟେ। କିନ୍ତୁ ଏବେ ଯେହେତୁ ଆଗକୁ ବଢ଼ିସାରିଲଣି, ତେଣୁ ଏବେ ଆଉ ପିଲାଦିନର ସ୍ଥିତି ଚଳିବ ନାହିଁ। ଏବେ ତ ତୁମକୁ ବାନପ୍ରସ୍ଥ ସ୍ଥିତିକୁ ଯିବାକୁ ହେବ। ମୁଁ ବ୍ରହ୍ମଚାରୀ ତ ରହୁଛି, ପବିତ୍ରତା ନିଶ୍ଚିତ ଅଛି, କେବଳ ଏତିକିରେ ଖୁସି ହୋଇଯାଅ ନାହିଁ। ମୂଳ ଆଧାର ହେଲା ନିଜର ସଂକଳ୍ପକୁ ଶୁଦ୍ଧ କର, ଜ୍ଞାନ ସ୍ୱରୂପ କର, ଶକ୍ତି ସ୍ୱରୂପ କର। ବର୍ତ୍ତମାନ ଆଜି ବିଶେଷ ଦିନ, ଦାଦି ପ୍ରକାଶ ମଣିଙ୍କର ପୁଣ୍ୟତିଥି, ପୁଣ୍ୟ ସ୍ମୃତି ଦିବସରେ ଅବସରରେ ବିଶେଷ ଧାରଣା ପାଇଁ କିଛି ବିଶେଷ बातें ଦାଦିଙ୍କ ବିଷୟରେ। ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିବା ପାଇଁ ଦାଦି ପ୍ରକାଶ ମଣିଜୀଙ୍କର ଗୁପ୍ତ ପୁରୁଷାର୍ଥ। ପଏଣ୍ଟ ନମ୍ବର 1, ଦାଦିଜୀ ସମସ୍ତ ଦାୟିତ୍ୱ ପାଳନ କରି ମଧ୍ୟ ଲକ୍ଷ୍ୟ ରଖିଥିଲେ ଯେ ମୁଁ ସର୍ବଗୁଣରେ, ସମସ୍ତ କଳାରେ ଏବଂ ନିର୍ବିକାରିତାରେ ମଧ୍ୟ ସମ୍ପନ୍ନ ହୋଇ ସମ୍ପୂର୍ଣ୍ଣତାର ଉଚ୍ଚ ସ୍ତରକୁ ପ୍ରାପ୍ତ କରିବି। 2 ନମ୍ବର, ଦାଦିଜୀ ମନ, ବଚନ ଏବଂ କର୍ମରେ ଡବଲ ଅହିଂସକ ହୋଇ ସମସ୍ତଙ୍କୁ ସୁଖ ଦେଲେ ଏବଂ ସୁଖ ନେଲେ। ମନରେ ମଧ୍ୟ କୌଣସି ଆତ୍ମାକୁ ନା ଦୁଃଖ ଦେଲେ ନା ଦୁଃଖ ନେଲେ। 3 ନମ୍ବର ଧାରଣା, ଦାଦିଜୀ ସର୍ବଦା ଏକମାତ୍ର ବାବାଙ୍କ ଆକର୍ଷଣରେ ରହୁଥିଲେ। କୌଣସି ପୁରୁଣା ବସ୍ତୁ, ବ୍ୟକ୍ତି ଏବଂ ପଦାର୍ଥ ତାଙ୍କୁ ଆକର୍ଷିତ କରିପାରି ନଥିଲା। ସଦା ଏକ ବାବାଙ୍କ ସ୍ମୃତିରେ ରହି ନିଜର ସୂକ୍ଷ୍ମ ବୃତ୍ତିକୁ ମଧ୍ୟ ଏକାଗ୍ର କଲେ। 4 ନମ୍ବର ପଏଣ୍ଟ, ସଦା ସାକ୍ଷୀ ପଣିଆର ସ୍ଥିତିରେ ରହି ସାଥୀଙ୍କ ସଙ୍ଗରେ ଅନୁଭବ କଲେ। ତାଙ୍କ ଦୃଷ୍ଟି ବୃତ୍ତି ଆତ୍ମିକତା ଏବଂ ଅଲୌକିକତା ଥିଲା। ତାଙ୍କ ସଂସ୍କାରରେ ଏତେ ରାଜକୀୟ ମର୍ଯ୍ୟାଦା ଥିଲା, ଯାହାକି କାହାରି ପ୍ରଭାବରେ ସେ ଆସୁନଥିଲେ। 5 ନମ୍ବର ଧାରଣା, ଦାଦି କଣ କରୁଥିଲେ? ସେ କେବେ କାହାରି ଅବଗୁଣକୁ ମନରେ ରଖୁନଥିଲେ ନା କାହାରି ଅବଗୁଣକୁ ଧ୍ୟାନ ଦେଉନଥିଲେ। ସଦା ପରଚିନ୍ତନ, ପରଦର୍ଶନ ଏବଂ ପରମତରୁ ମୁକ୍ତ ରହି ସ୍ୱଚିନ୍ତନରେ ରହୁଥିଲେ। ଦାଦି 6 ନମ୍ବର ପଏଣ୍ଟ, ଦାଦି କେମିତି ଧାରଣା କରୁଥିଲେ? ଦାଦିଜୀ ବ୍ରହ୍ମା ବାବାଙ୍କ ପରି ସଦା ନିର୍ମାଣ ରହୁଥିଲେ। ନିରାକାରୀ ଏବଂ ନିରହଙ୍କାରୀ ସ୍ଥିତିରେ ରହିବାର ଅଭ୍ୟାସ କରୁଥିଲେ। ସଦା ନିଜକୁ ସେବାଧାରୀ ଭାବୁଥିଲେ। କେବେ ବି ନିଜର ମହିମା ସ୍ୱୀକାର କରୁନଥିଲେ। କେହି ନିନ୍ଦା କଲେ ବ୍ୟତିବ୍ୟସ୍ତ ହେଉନଥିଲେ ଏବଂ ପ୍ରଶଂସାରେ ଖୁସି ହେଉନଥିଲେ। ସବୁ ପରିସ୍ଥିତିରେ ନିଜ ସ୍ଥିତିକୁ ସମାନ ରଖୁଥିଲେ। 7 ନମ୍ବର ପଏଣ୍ଟ, ବାପଦାଦାଙ୍କ ଠାରୁ ମିଳିଥିବା ଦିବ୍ୟ ବୁଦ୍ଧିର ଉପହାରକୁ ସମ୍ଭାଳି ରଖିଥିଲେ ତଥା ସଦା ସମର୍ଥ ସଂକଳ୍ପ କରୁଥିଲେ। ପ୍ରତ୍ୟେକ କର୍ମ ଶ୍ରୀମତ ଅନୁସାରେ କରୁଥିଲେ। ସେଥିରେ ଟିକିଏ ବି ମନ୍ମତ କିମ୍ବା ପରମତରେ ମିଶ୍ରଣ ନଥିଲା। ଦିବ୍ୟ ବୁଦ୍ଧିର ଆଧାରର ପ୍ରତ୍ୟେକ ସଂକଳ୍ପ, ବାଣୀ ଓ କର୍ମ କରିବାର ଲକ୍ଷ୍ୟ ରଖି ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କଲେ। 8 ନମ୍ବର, ସଦା ଏକ ବଲ, ଏକ ଭରସା ଏବଂ ଏକ ବାବାଙ୍କ ସହିତ ସର୍ବସମ୍ବନ୍ଧ ରଖୁଥିଲେ। କୌଣସି ପକ୍ଷରେ ବି ଆକର୍ଷିତ ହେଉନଥିଲେ। ସର୍ବଦା ଭାଇ ଭାଇର ଭାବନାରେ ସମସ୍ତଙ୍କୁ ଦେଖୁଥିଲେ ଏବଂ ଦୟା ଭାବର ଗୁଣକୁ ଧାରଣ କରି ଦୁର୍ବଳ ଆତ୍ମାମାନଙ୍କୁ ବଳ ଦେଉଥିଲେ। ଅପକାରୀମାନଙ୍କ ଉପରେ ମଧ୍ୟ ଉପକାର କରୁଥିଲେ। 9 ନମ୍ବର ପଏଣ୍ଟ, ପ୍ରତ୍ୟେକ ଛୋଟ ବଡ଼ ପରିସ୍ଥିତିକୁ ବାବାଙ୍କ ସ୍ମୃତିରେ ରହି ଅତିକ୍ରମ କରୁଥିଲେ। କୌଣସି ଦୃଶ୍ୟକୁ ଦେଖି କାହିଁକି, କଣ ପ୍ରଶ୍ନରେ ନ ଯାଇ ସଦା ସାକ୍ଷୀ ଭାବ ଧାରଣ କରି ହର୍ଷିତ ରହୁଥିଲେ। 10 ନମ୍ବର ପଏଣ୍ଟ, ତାଙ୍କର ପ୍ରତ୍ୟେକ କଥାରେ ରାଜକୀୟ ଗାରିମା ପ୍ରକାଶ ପାଉଥିଲା। ତାଙ୍କର କୌଣସି କଥା ସାଧାରଣ ନଥିଲା। ତାଙ୍କ ମୁଖରୁ ସେଇ କଥା ବାହାରୁଥିଲା ଯାହା ହେବାକୁ ଥିଲା। ଏପରି ସିଦ୍ଧ ସ୍ୱରୂପ ଆତ୍ମାଙ୍କ ସଂକଳ୍ପ ମଧ୍ୟ ସିଦ୍ଧ ହେଉଥିବା କାରଣରୁ ସେ ସହଜରେ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କଲେ। ଦାଦିଙ୍କର ଏଇ 10ଟା ପଏଣ୍ଟରୁ ଆମେ ବହୁତ କିଛି ଶିଖିବାର ଅଛି। ଦାଦି ଏପରି ଧାରଣା କରିଥିଲେ, ଆମେ ମଧ୍ୟ ଆଜି ତାଙ୍କଠୁ ଦୃଷ୍ଟି ନେବା ଆଉ ଦାଦିଙ୍କ ଭଳିଆ ଧାରଣାମୟ ଜୀବନ କରିକି ସେବାମୟ ଜୀବନ ବ୍ୟତୀତ କରିବା। ବାବାଙ୍କୁ ଧନ୍ୟବାଦ, ଦାଦିଜୀଙ୍କୁ ବି ଧନ୍ୟବାଦ। ଓମ୍ ଶାନ୍ତି।